ଆଏ ମହିଳା ନବୀନ ସରକାର ସମୟରେ ଆତ୍ମହତ୍ୟା, ଯାହାକୁ କୁହାଯାଏ ମର୍ଡ଼ର, ଆଜି ଗୋଟେ ମର୍ଡ଼ର ହେଇଛି, ଗୋଟେ ମହିଳାର ବେକକୁ କାଟି ତା ସ୍ୱାମୀ ତା ମୁଣ୍ଡକୁ ନେଇ 12 କିଲୋମିଟର ଦୂରକୁ ଯାଇଛି। ଆଜି ଗୋଟେ ମହିଳା ମଙ୍ଗଳା ଥାନାରେ ଗୋଟେ କେରଳୀ ଲେଡ଼ି ତା ବେକକୁ କାଟି ଦେଇଛନ୍ତି ପନିକିରେ। ଆଜି ଗୋଟେ ମହିଳା ଆମର କୋଳଥିଆ ଏ ଯେଉଁଟାକ ହଳଦୀ ପଡ଼ିଆ ସେଠି ଗୋଟେ ଅଟ୍ଟାଳିକା ରହେ ଦୌଡ଼ା ଦେଇଛି। ଆଜି ଗୋଟେ ମହିଳା ତା ପରିବାର ଆତ୍ମହତ୍ୟା ହେବା ପାଇଁ ଆସିଥିଲେ ତାକୁ ପୋଲିସ ଜଗିଛି। ଗୋଟେ ମହିଳା ବିଜେପି କଲେଜ ରୁଚିକା ଆତ୍ମହତ୍ୟା କଲା, ତାର କିଛି ଇନକ୍ୱାରୀ ହେଲାନି। ଇଏ ସରକାର ସମୟରେ ଆଇନ ଶୃଙ୍ଖଳା ବିଫଳ, ଚାରିଆଡ଼େ ମଦ, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ବ୍ରାଉନ ସୁଗର, ଚାରିଆଡ଼େ ପୁଅ ଝିଅ ମଦ ପିଇ ଯାତାୟତ କରୁଛନ୍ତି। ଆଉ ଏ ଆଇନ ଶୃଙ୍ଖଳା କିଛି ନାହିଁ। ସରକାର ଟିକେ ଟାଇଟ୍ ହେବା ଦରକାର। ମୁଖ୍ୟମନ୍ତ୍ରୀ ନିଜେ, ହୋମ୍ ମିନିଷ୍ଟର ନିଜେ ହସ୍ତକ୍ଷେପ କରନ୍ତୁ, ଏଭଳି ଯେମିତି ନାରୀ ନିର୍ଯାତନା ନ ହଉ, ସେମାନେ ଆତ୍ମହତ୍ୟା କରିବେ। ଆଜି ନ ହଉ କାଲି ହେବ, ଯଦି ନ କରିବେ ନବୀନ ପଟ୍ଟନାୟକ ସରକାର ବିଦା ହେବ। ଯଦି ଆଇନ ଶୃଙ୍ଖଳା ସେ କଣ୍ଟ୍ରୋଲ ନ କରିପାରିବ, ଡେଲି ଲୋକ ଆତ୍ମହତ୍ୟା କରିବେ, ମହିଳା ଆତ୍ମହତ୍ୟା କରିବେ, ଏ ସରକାର ବିଦା ହେବ। ତେଣୁ ସରକାର ଉପରେ ନିର୍ଭର କରୁ, ଆମେ ଟାଇଟ୍ କରିବା ପାଇଁ ତାକୁ କହୁଛୁ, ନକଲେ ସେ ବିଦା ହେବେ।